ଦାଣ୍ଡି ଯାତ୍ରା ଓଡ଼ିଶାର ଗୌରବପୂର୍ଣ୍ଣ ଐତିହ୍ୟର ଯାତ୍ରା, ଅତୀତ ଉତ୍କଳର ଗୌରବମୟ ସଂସ୍କୃତିର ବାର୍ତ୍ତା ବହନ କରି ଇଣ୍ଡୋନେସିଆର ବାଲି ଦ୍ୱୀପ ଓ କଳିଙ୍ଗର ନୌବାଣିଜ୍ୟ ସମ୍ପର୍କର କଥା କହେ ବାଲିଯାତ୍ରା। ଏହି ଦିନ ଓଡ଼ିଆ ସାଧବ ପୁଅ ବିଦେଶରୁ ନୌବାଣିଜ୍ୟ ସାରି ଗଡ଼ଗଡ଼ିଆ ଘାଟରେ ପହଞ୍ଚୁଥିଲେ। ନଦୀ ବାଲିରେ ବିଦେଶରୁ ଆଣିଥିବା ଜିନିଷର ହେଉଥିଲା ବ୍ୟବସାୟ। ସେହି ସ୍ମୃତିରୁ ସୃଷ୍ଟି ଆଜିର ବାଲିଯାତ୍ରା। ଏଥିପାଇଁ ଚଳଚଞ୍ଚଳ ହୋଇପଡ଼ିଛି କଟକ ବାଲିଯାତ୍ରା ପଡ଼ିଆ, ଲୋକଙ୍କ ମନରେ ପ୍ରବଳ ଉତ୍ସାହ। ତେବେ ଚଳିତ ବର୍ଷ ଏହାକୁ ଅଧିକ ଆକର୍ଷଣୀୟ କରିବାକୁ ପ୍ରଶାସନ ପକ୍ଷରୁ ହୋଇଛି ପ୍ରସ୍ତୁତି। କଟକ ଇନ୍ କଟକରେ ଦେଖିବାକୁ ମିଳୁଛି ଗ୍ରାମୀଣ କଟକର ଝଲକ। ସବୁଜ ବଳୟ ସହ ଗ୍ରାମୀଣ ପରିବେଶରେ ଦେଶୀ ଗାଈ, ଜର୍ସି ଗାଈ, ମେଣ୍ଢା, ଛେଳି, କୁକୁଡ଼ା, ଚଢ଼େଇ, ପୋଖରୀରେ ଥିବା ବିଭିନ୍ନ ରକମର ମାଛ, ଭାଗବତ ଟୁଙ୍ଗି, ଲାଇବ୍ରେରୀ, ଚାଷ ଜମି ଆଦି ଆକୃଷ୍ଟ କରୁଛି ଲୋକଙ୍କୁ। ଯେଉଁମାନେ ନିଜ ଅତୀତ ପରିବେଶକୁ ଭୁଲି ସହରୀ ପରିବେଶରେ ରହିଆସିଛନ୍ତି, ସେମାନଙ୍କୁ ଆକୃଷ୍ଟ କରୁଛି କଟକ ଇନ୍ କଟକର ପରିବେଶ। ଗୋଟେ ଗାଁ ପରିବେଶଟା ବନା ହେଇଛି, ମାନେ ବହୁତ ସୁନ୍ଦର ଗାଁ, ଯେଉଁଟାକି ଆମେ କଟକରେ ଗାଁର ଗୋଟେ ଯେଉଁ ସ୍ୱାଦଟା, ଗାଁର ଯେଉଁ ପରିବେଶଟା, ସେଇଟାକୁ ଆଜି ଆମେ କଟକରେ ଉପଭୋଗ କରିପାରୁଛେ। ଏଠି ସବୁ ବିଭିନ୍ନ ପ୍ରାଣୀମାନଙ୍କୁ, ଆମର ଗୃହପାଳିତ ପଶୁ ଆଉ ଘର ପରିବେଶ, ଚାଳ ଘର ସେଇଟାର, ଆଉ ଆମର ଯେମିତି ମାଣବସା ଗୁରୁବାରରେ ଚାଳ ଘରେ ଆମର ସବୁ ଚିତା ପଡ଼େ, ସେଇଭଳି ପରିବେଶଟି ଆମେ ଏଠି ପାଉଛେ। ଖୁବ୍ ସୁନ୍ଦର ହେଇଛି କଟକ ଇନ୍ କଟକରେ। ଗାଁର ପରିବେଶ ନିଆରା ଲାଗୁଛି ଏଠି, ଯେହେତୁ ଆମେ ସହରରେ ରହୁଛୁ, ଗାଁର ପରିବେଶ ଉପଭୋଗ କରିପାରୁନୁ। ତ ଏଠାରେ ଗୋପାଳନ, ମତ୍ସ୍ୟ ଚାଷ, ତା ସହିତ ଚାଳ ଘର, ଝୋଟି, ଏସବୁ ଜିନିଷ ଦେଖି ଖୁସି ଲାଗୁଛି। ଏଥର ବାଲିଯାତ୍ରାରେ ପଡ଼ିଛି 1400ରୁ ଅଧିକ ଷ୍ଟଲ। ଆଲୋକମାଳାରେ ସଜ୍ଜିତ ହୋଇଛି ପୁରା ପରିବେଶ, ଯାହାର ଭରପୁର ମଜା ଉଠାଉଛନ୍ତି ଦର୍ଶକ। କଟକ ଇନ୍ କଟକ ପାଭିଲିୟନରେ ଗାଁ ଚାଲିଚଳନ, ସଂସ୍କୃତି, ପରମ୍ପରା ସମ୍ପର୍କରେ ଜାଣିବାକୁ ପାଉଛନ୍ତି ଆଜିର ଯୁବପିଢ଼ି। ସେପଟେ ଡଷ୍ଟ ଫ୍ରି ବାଲିଯାତ୍ରା ପାଇଁ ପଡ଼ିଆରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଆମର ଏ ଭିତରେ 70ଟା ଷ୍ଟଲ୍ ହେଇଛି ପାଭିଲିୟନ, ତା ଭିତରଟା ବି ଆମର ଗୋଟେ ସେଇ ଗାଁର ପରମ୍ପରାକୁ ନେଇକି ଅଛି। କୋଣାର୍କ ଚକ୍ରର ଗୋଟେ ସେଲ୍ଫି ଜୋନ୍ ହେଇଛି। ତା ଭିତରେ ଆମର ଯେଉଁ ଅର୍ବାନ୍ ଏସ୍ଏଜି ଅଛନ୍ତି, ତା ସହିତ ଷ୍ଟ୍ରିଟ୍ ଭେଣ୍ଡର୍ସ କିଛି ଅଛନ୍ତି, ତାଙ୍କର ଷ୍ଟଲ୍ ହେଇଛି। ଆମର ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ୍ ବି କିଛି, ଯେଉଁଟାରେ ଟ୍ରେନିଂ, ଆମର ଯେଉଁ ସ୍କିଲ୍ ଡେଭଲପମେଣ୍ଟ ଅଛି CMC ତରଫରୁ ହେଉଛି, ତା'ର ବି ସ୍କିମ୍ସର ଷ୍ଟଲ୍ସ ଅଛି। କୋରାପୁଟ କଫିର ଷ୍ଟଲ୍ସ ଅଛି। ଓଭରଅଲି ଗୋଟେ ହୋଲସମ୍ ଏକ୍ସପିରିଏନ୍ସ, ଯେଉଁମାନେ କଟକ ଇନ୍ କଟକ ଭିତରକୁ ଆସିବେ ସେମାନେ ଆ ଭିତରେ ବି ସପିଂର ମଜା ନେଇକି ଯାଇପାରିବେ। ବହୁତ ଦୂରଦୂରାନ୍ତରୁ ଲୋକମାନେ ଆସୁଛନ୍ତି, ସବୁଆଡ଼ୁ ଗାଁରୁ ବି ଆସୁଛନ୍ତି, ସହରରୁ ବି ଆସୁଛନ୍ତି। ସେମାନେ ଆକ୍ଚୁଆଲି ଦେଖିପାରିବେ କିଛି ଜିନିଷ ଯେଉଁଟାକି ଗାଁରୁ ବି ଧୀରେ ଧୀରେ ଲୋପ ପାଇବାକୁ ବସିଲାଣି, ସେଇଟାକୁ ଆମେ ତାକୁ ସେଠି ପ୍ରୋଜେକ୍ଟ କରିଛୁ। ଏବଂ ଲୋକ ଗାଁର ଯେଉଁ ସଂସ୍କୃତି ଅଛି, ଯେମିତି ଆଗରୁ ଯେମିତି ଭାଗବତ ଟୁଙ୍ଗି ଥିଲା କି ମନକରେ ଯେଉଁ, ଏମିତି କିଛି ଜିନିଷ ଅଛି ଯେଉଁଟାକି ଆମେ କିଛି ଡିଫରେଣ୍ଟଲି ତାକୁ ପ୍ରୋଜେକ୍ଟ କରୁଛୁ। ଲୋକମାନେ ଦେଖିଲା ପରେ କି ଯେଉଁ ଯାତ୍ରୀମାନେ ଆସିବେ, ଆମେ ଭାବୁଛୁ ତାଙ୍କୁ ଭଲ ଲାଗିପାରେ। 8 ଦିନ ଧରି ଚାଲିବାକୁ ଥିବା ବାଲିଯାତ୍ରାକୁ ସଫଳ କରିବା ପାଇଁ ପ୍ରଶାସନ ପକ୍ଷରୁ ହୋଇଛି ବ୍ୟାପକ ବ୍ୟବସ୍ଥା। ତେବେ ବିଭିନ୍ନ ଷ୍ଟଲ୍ ସହ କଟକ ଇନ୍ କଟକର ଝଲକ ଏଥର ବାଲିଯାତ୍ରାକୁ କରିଛି ଟିକେ ନିଆରା। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତଙ୍କ ସହ ଦେବାଶିଷ ଧଳ, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।